ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସିବିଆଇ ମୋତେ ଗିରଫ କର, କହିଛନ୍ତି ମୁଖ୍ୟମନ୍ତ୍ରୀ। ସିବିଆଇ ଅଫିସରେ ଚାଲିଛି ହାଇ ଡ୍ରାମା। ଗିରଫ କରିବା ପାଇଁ ମମତା ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ନାରଦା ଲାଞ୍ଚ କାରବାର ମାମଲାରେ ସିବିଆଇ ହଠାତ୍ ପଶ୍ଚିମବଙ୍ଗର ଦୁଇ ଜଣ ମନ୍ତ୍ରୀ, ବିଧାୟକ, ଜଣେ ପୂର୍ବତନ ଟିଏମ୍ସି ନେତାଙ୍କୁ ଗିରଫ କରିବା ପରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ମନ୍ତ୍ରୀ ଓ ବିଧାୟକଙ୍କ ଗିରଫଦାରୀକୁ ବିରୋଧ କରି କୋଲକାତା ସ୍ଥିତ ସିବିଆଇ ଅଫିସରେ ପହଞ୍ଚିଛନ୍ତି। ସେ ସେଠାରେ ପହଞ୍ଚିଲା ପରେ ସିବିଆଇ ତାଙ୍କ ସହଯୋଗୀଙ୍କ ଭଳି ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରିବାକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ସିବିଆଇଙ୍କୁ। ସେହିପରି ଆହୁରି କହିଛନ୍ତି ଟିଏମ୍ସି ପକ୍ଷରୁ ସିବିଆଇ ଏପରି କାର୍ଯ୍ୟକୁ କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ମଧ୍ୟ ଧମକ ଦେଇଛନ୍ତି। କାରଣ ସିବିଆଇଙ୍କୁ ସେ କହିଛନ୍ତି, ଯଦି ତୁମେ ମୋର ମନ୍ତ୍ରୀଙ୍କୁ ତୁମେ ଗିରଫ କରିଛ, ମୋର ନେତାଙ୍କୁ ତୁମେ ଗିରଫ କରିଛ, ତାହେଲେ ମୋତେ ବି ଗିରଫ କର। ଆଜି ସକାଳେ ହିଁ ସିବିଆଇ ବହୁ ଚର୍ଚ୍ଚିତ ନାରଦା ଲାଞ୍ଚ କାରବାର ମାମଲାରେ ବେଙ୍ଗଲ ମନ୍ତ୍ରୀ ଯିଏ ରହିଛନ୍ତି ଫିରହଦ ହକିମ, ସୁବ୍ରତ ମୁଖାର୍ଜୀ, ବରିଷ୍ଠ ବିଧାୟକ ମଦନ ମିତ୍ର ଓ ପୂର୍ବତନ ଟିଏମ୍ସି ନେତା ଶୋଭନ ଚାଟାର୍ଜୀଙ୍କୁ ସେମାନଙ୍କର ଘରୁ ଉଠାଇ ନେଇଥିଲା। ଏମାନଙ୍କୁ ସିବିଆଇ ଗିରଫ କରିଥିବା ଖବର ମିଳିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କୋଲକାତା ସ୍ଥିତ ସିବିଆଇ ଅଫିସରେ ପହଞ୍ଚିଥିଲେ। ତାପରେ ଚାଲିଥିଲା ହାଇ ଭୋଲ୍ଟେଜ୍ ଡ୍ରାମା। ମମତା ସିବିଆଇର ହଠାତ୍ ଏଭଳି ଗିରଫଦାରୀ ଆଚରଣକୁ ଟୋଟାଲି ବିରୋଧ କରିଥିଲେ। ଆଉ ଟିଏମ୍ ସାଂସଦ ତଥା ଓକିଲ କଲ୍ୟାଣ ବାନାର୍ଜୀ କହିଛନ୍ତି, ଆମେ ସିବିଆଇର ଗିରଫଦାରୀକୁ ଆଇନଗତ ଉପାୟରେ ଚ୍ୟାଲେଞ୍ଜ କରିବୁ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସିବିଆଇକୁ ଖୋଲା ଚ୍ୟାଲେଞ୍ଜ କରି ଦମ ଅଛି ତ ତାଙ୍କୁ ଗିରଫ କରି ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଆମର ମମତା ବାନାର୍ଜୀ। ସବୁବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ପଶ୍ଚିମବଙ୍ଗରେ ରହିଛନ୍ତି, ସବୁବେଳେ ଖୋଲା ଚ୍ୟାଲେଞ୍ଜ ଦେଇକି ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ଏବେ ଯେଉଁ ନିର୍ବାଚନ ଯାଇଛି ନିଶ୍ଚିତ ଭାବରେ, କାରଣ ସିଏ ମୁଖ୍ୟମନ୍ତ୍ରୀ ପଦ ହାସଲ କରିଛନ୍ତି, ଆର କିଛି ଦିନ ପରେ ହିଁ ଏମିତି ନିଶ୍ଚିତ ଭାବରେ ଏମିତି ତାଙ୍କର ଯେଉଁ ମନ୍ତ୍ରୀ, ତାଙ୍କର ଯିଏ ନେତା ରହିଛନ୍ତି, ତାଙ୍କୁ ଗିରଫ କରାଯାଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଷଡ଼ଯନ୍ତ୍ର ବୋଲି ମଧ୍ୟ ସିଏ ଦାବି କରିଛନ୍ତି। କାରଣ ହଠାତ୍ ଏମିତି ଏତେ ଦିନ ହେଲା ଯେଉଁଟା ହେଇନଥିଲା, ସିବିଆଇ ହଠାତ୍ କାହିଁକି ସେମାନଙ୍କୁ ଗିରଫ କରିଛି, ସେଥିପାଇଁ ସିଏ ବହୁତ ଜୋରେ ରାଗି ଯାଇଛନ୍ତି। ଆଉ ସିବିଆଇକୁ ମଧ୍ୟ ବହୁତ ଜୋରେ ସେ ଆଙ୍ଗୁଳି ଦେଖାଇଛନ୍ତି, ଚ୍ୟାଲେଞ୍ଜ ଅଛି ତ ମୋତେ ବି ତୁମେ ଗିରଫ କରିକି ଦେଖାଅ, ଯଦି ମୋର ସହଯୋଗୀମାନଙ୍କୁ ଗିରଫ କରିଛ ତାହେଲେ ମୋତେ ବି ଗିରଫ କର। ତ ଏଠି ଦେଖାଯାଉ ତାଙ୍କର ଏଇ ଖୋଲା ଚ୍ୟାଲେଞ୍ଜକୁ ସିବିଆଇ କେତେ ଦୂର ନେଉଛନ୍ତି ଆଉ କେତେ ଦୂର ଛାନ୍ଭିନ୍ କରୁଛନ୍ତି। ତ ତାଙ୍କର ଯିଏ ରହିଛନ୍ତି ସହଯୋଗୀ ମମତା ବାନାର୍ଜୀଙ୍କର ସହଯୋଗୀ, ତାଙ୍କୁ ସିବିଆଇ କେତେ ପ୍ରକାର ମାନେ ଚାଟ ଦେଉଛି କି କ'ଣ କରୁଛି, ନିଶ୍ଚିତ ଭାବରେ ଖବର ଆସିଲେ ଆମେ ଅପଡେଟ୍ କରିବୁ। ତ ଏହା ସହିତ ଯଦି ଆପଣଙ୍କୁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେଉଁ ମମତା ବାନାର୍ଜୀ ଏମିତି ଖୋଲା ଚ୍ୟାଲେଞ୍ଜ କରିଛନ୍ତି, ସିବିଆଇଙ୍କୁ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।